ବାତିଲ ହେଲା ଚଳିତ ବର୍ଷ ଯୁକ୍ତ ଦୁଇ ପରୀକ୍ଷା, ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପରୀକ୍ଷାଠାରୁ ଛାତ୍ରଛାତ୍ରୀମାନଙ୍କ ଜୀବନ ଅଧିକ ମୂଲ୍ୟବାନ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମହାମାରୀର ଦ୍ୱିତୀୟ ଲହରୀ ଯୋଗୁଁ ପରିସ୍ଥିତି ଭୟଙ୍କର ରୂପ ନେଉଛି। ଏଭଳି ସ୍ଥିତିରେ ସବୁଠାରୁ ଅଧିକ ପ୍ରଭାବିତ ହେଉଛି ପିଲାମାନଙ୍କ ପାଠପଢ଼ା ଓ ଲୋକମାନଙ୍କର ଜୀବନ ଜୀବିକା। ଏଣୁ ସମସ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଦ୍ୱାଦଶ ପରୀକ୍ଷା ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଜୀବନ ଆଗ ଆଉ ସବୁ ପଛ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଚେୟାରମ୍ୟାନ ବିଜୟ ସାହୁଙ୍କ ପାର୍ଥିବ ଶରୀର। ବିମାନ ବନ୍ଦରରୁ ବାରଙ୍ଗ ରେସିଡେନ୍ସିଆଲ ଓ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲକୁ ନିଆଯାଇଛି ତାଙ୍କ ମରଶରୀର। ଏସବୁ ପରେ ଶାସ୍ତ୍ରୀନଗର ବାସଭବନରେ ପରିବାର ବର୍ଗ କଲେ ଶେଷ ଦର୍ଶନ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତ୍ୟନଗରରେ ହେଲା ଶେଷକୃତ୍ୟ। ଶେଷ ଦର୍ଶନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 5 ସଚିବ ଓ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଉପସ୍ଥିତ ଥିଲେ। ଲକଡାଉନ ଯୋଗୁଁ ରାଜ୍ୟରେ କରୋନା ସଂକ୍ରମଣ କମିଛି, ହେଲେ ଏବେ ବି ଟଳେ ନାହିଁ ବିପଦ। ସ୍ଥିତିକୁ ନଜରରେ ରଖି ଆଗୁଆ ସଜାଗ ରହିବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ସଂକ୍ରମଣ ଅଧିକ ଥିବା 5 ଜିଲ୍ଲାରେ କୋଭିଡ୍ ବେଡ୍ ସଂଖ୍ୟା ବୃଦ୍ଧି କରିବାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଖୋର୍ଦ୍ଧା, ଅନୁଗୁଳ, କଟକ, ସୁନ୍ଦରଗଡ଼, ଢେଙ୍କାନାଳ ଜିଲ୍ଲାରେ ବେଡ୍ ଓ ଆଇସିୟୁ ସଂଖ୍ୟା ବୃଦ୍ଧି କରାଯିବ। ଏହାସହ ମେଡିକାଲଗୁଡ଼ିକରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ପାଇଁ ପ୍ରସ୍ତାବ ରହିଛି। କମୁଛି ଦୈନିକ ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ଦେଶରେ 1,32,364 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶରେ 22,09,448 ଲୋକଙ୍କୁ ଟିକା ଦିଆସରିଛି। ସୁସ୍ଥ ହେଉଥିବା ରୋଗୀଙ୍କ ହାର ମଧ୍ୟ ବଢ଼ିଛି। କରୋନା ମହାମାରୀ ସମୟରେ ସହାୟତାର ହାତ ବଢ଼ାଇଛି ଶ୍ୟାମ ଷ୍ଟିଲ୍ସ। ଓଡ଼ିଶା ରାଜ୍ୟ ଔଷଧ ନିଗମକୁ 20 ଅକ୍ସିଜେନ୍ କନ୍ସେଣ୍ଟ୍ରେଟର ଦାନ କରିଛି ଶ୍ୟାମ ଷ୍ଟିଲ୍ସ। ଏହି ଅକ୍ସିଜେନ୍ କନ୍ସେଣ୍ଟ୍ରେଟରଗୁଡ଼ିକର କ୍ଷମତା 10 ରହିଛି। ସାଧାରଣତଃ ଔଷଧ ନିଗମରେ 5 କିମ୍ବା 7 କ୍ଷମତା ବିଶିଷ୍ଟ ଅକ୍ସିଜେନ୍ କନ୍ସେଣ୍ଟ୍ରେଟର ରହିଛି। ରାଇଜିଂ ଓଡ଼ିଶା ନ୍ୟୁଜ୍ ଡେସ୍କରୁ ଆଜି ପାଇଁ ଖବର ଏତିକି। ନମସ୍କାର।